ହାଇ ହ୍ୟାଲୋ ନମସ୍କାର, ମୁଁ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ତରଫରୁ ଗୋଟେ ନୋଟିଫିକେସନ୍ ପ୍ରକାଶ ପାଇଛି। ତ ସେ ନୋଟିଫିକେସନ୍ରେ କ'ଣ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି, ଆଉ ଆପଣଙ୍କୁ ଦେଖେଇବି ଗୋଟେ ରେକର୍ଡିଂ। ରେକର୍ଡିଂଟା ଶୁଣିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଆମର ଯେଉଁ ରହିଲା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ କେମିତି ଆପଣଙ୍କୁ ମାନେ ବୋକା ବନେଇକରି ତାଙ୍କର ସେ ଯେଉଁ ସିଟ୍ଟାକୁ ମାନେ ବ୍ଲକ୍ କରୁଛନ୍ତି, ଆଡ଼ମିସନ୍ କରିବାକୁ କ'ଣ ପାଇଁ ଦେଉନାହାନ୍ତି। ମୋତେ ଗୋଟେ ପିଲା ବହୁତ ରିକ୍ୱେଷ୍ଟ କରିବା ପରେ ମୁଁ କଲେଜ ସାଙ୍ଗରେ ବି କଥା ହେଇଛି, ତ ସେ ରେକର୍ଡିଂ ବି ଏଇ ଭିଡ଼ିଓରେ ଦେଇଦେଇଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ ତ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। PDFT ଆମର ଡାଇରେକ୍ଟୋରେଟ୍ ଅଫ୍ ମେଡିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଓଡ଼ିଶା ତରଫରୁ ଆମର ଆସିଛି। ତ 21 ଡେଟ୍ ଅଛି, 21-1-2022। ଦେଖି ନିଅନ୍ତୁ ଆପଣଙ୍କ ଯେଉଁ ନୋଟିସ୍ଟା ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିବାକୁ ଯାଉଛି ନା, ଯେଉଁମାନେ ମେନ୍ଲି ପ୍ରାଇଭେଟ୍ରେ ଆଡ଼ମିସନ୍ କରିଛନ୍ତି, ପ୍ରାଇଭେଟ୍ରେ ଯାହାର ହେଇଛି, ତ ଏଇଟା ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମୋତେ ବି ଗୋଟେ ଦୁଇଟା ପିଲା ଏମିତି ବହୁତ ଫେସ୍ କଲେଣି, ଆଉ ମୁଁ ବି ତାଙ୍କ ସହିତ କଲେଜ ସହିତ କଥା ବି ହେଇଛି, ତାର ରେକର୍ଡିଂ ବି ଶୁଣେଇଦେବି ଆପଣଙ୍କୁ କ'ଣ କେମିତି ସେମାନେ ମାନେ ତାଙ୍କର ଗୋଟେ ପ୍ଲାନ୍ କ'ଣ ଚାଲିଛି। ତ ଦେଖନ୍ତୁ, ଇଟ୍ ହାଜ୍ କମ୍ ଟୁ ନୋଟିସ୍ ଫର୍ ଦି ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ମେନି କ୍ୟାଣ୍ଡିଡେଟ୍ସ ହୁ ହାଭ୍ ବିନ୍ ଆଡ଼ମିଟେଡ୍ ଇନ୍ ଡିଫରେଣ୍ଟ ପ୍ରାଇଭେଟ୍ ନର୍ସିଂ ଇନଷ୍ଟିଚ୍ୟୁସନ୍ସ ଦ ରିପୋର୍ଟିଂ ଇନ୍ ଦ ଇନଷ୍ଟିଚ୍ୟୁସନ୍ ଇଜ୍ ନଟ୍ ଆସେପ୍ଟେଡ୍ ବାଇ ଦି କନ୍ସର୍ନ ଅଥରିଟି ଆଣ୍ଡ ଦେ ଆର୍ ବିଙ୍ଗ ଡିନାଏଡ୍ ଦ ଆଡ଼ମିସନ୍ ଇନ୍ ଦ ପ୍ଲେୟାର୍ ଦ୍ୟାଟ୍ ଦେ ହାଭ୍ ଅଲରେଡ଼ି ଫିଲ୍ଡ ଅଫ୍ ଦ ସିଟ୍ସ ବାଇ ମ୍ୟାନେଜମେଣ୍ଟ କୋଟା। ତ ମୁଁ ଆପଣଙ୍କୁ ସ୍ପଷ୍ଟରେ କହିଦେଉଛି ଓଡ଼ିଆରେ ଦେଖନ୍ତୁ କ'ଣ କହିଲା ନା, ଏଇ ଯେଉଁଠି ବହୁତ ନୋଟିସ୍ ଆସୁଛି କି ଏଇ ମାନେ ନଜରରେ ଆସୁଛି କି କ'ଣ ନା, ବହୁତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ କ'ଣ କରୁଛନ୍ତି, ଯାହାର ତ ଗଭର୍ଣ୍ଣମେଣ୍ଟ ହେଇଛି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ କ'ଣ କରୁଛନ୍ତି ନା, ସେଠିକି ଯଦି ଆପଣମାନେ ଯାଉଛନ୍ତି ଆଡ଼ମିସନ୍ କରିବା ପାଇଁ, ସେ କ'ଣ କହୁଛନ୍ତି ନା, ମୋର ଆଡ଼ମିସନ୍ ସିଟ୍ ଫିଲ୍ଅପ୍ ହେଇଯାଇଛି, ଆପଣଙ୍କର ନାଁ ଆସିନି, ଆପଣ 24 ତାରିଖ ଯାଇ ୱେଟ୍ କରନ୍ତୁ, 24 ତାରିଖ ପରେ ଆସନ୍ତୁ, ଏମିତି କହୁଛନ୍ତି। କ'ଣ ପାଇଁ ନା, ଯେହେତୁ ତାଙ୍କର ମ୍ୟାନେଜମେଣ୍ଟ ଗୋଟେ ଗୋଟେ ସିଟ୍ରେ ଫିଲ୍ଅପ୍ ହେଇନଥାଏ, କିଛି ସେମାନେ ମ୍ୟାନେଜମେଣ୍ଟ ସିଟ୍ରେ ଅଧିକା ପିଲାଙ୍କୁ ନେଇଯାଇଥାନ୍ତି, ସେଥିପାଇଁ ମାନେ ମ୍ୟାନେଜମେଣ୍ଟ ସିଟ୍ ମାନେ ଯେଉଁ 15% ସିଟ୍, 15% ସିଟ୍ରେ ଯଦି ଅଧିକା ପିଲାଙ୍କୁ ନେଇଯାଇଥାନ୍ତି, ସେଥିପାଇଁ 85% ଯେଉଁ ଆମକୁ ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ କଲା ସେଇ କଲେଜରେ, ସେମାନେ କ'ଣ କରନ୍ତି ନା, ଏମିତି କରିକି ଆପଣଙ୍କୁ ନହେଲେ ଅଲଗା ହିସାବରେ କହିବେ କି ଆମକୁ ଏକାଥରେ ପେମେଣ୍ଟ ଦରକାର, କି ଆପଣଙ୍କୁ ହଷ୍ଟେଲରେ ରହିବାକୁ ପଡ଼ିବ, ଏମିତି ବହୁତ ପ୍ରୋବ୍ଲେମ୍ କରିକି ଆପଣଙ୍କୁ କାଟନ୍ତି। ଆଉ ଯେଉଁ ମ୍ୟାନେଜମେଣ୍ଟରେ ସେମାନେ ଅଧିକା ପଇସା ବି ଆଡ଼ମିସନ୍ କରିଥାନ୍ତି, ତ ସେଥିପାଇଁ ତାଙ୍କୁ ଗୋଟେ ଫାଇଦା ମିଳିଯାଏ, ଅଧିକା ପଇସା ବି ପାଇବେ, ତାଙ୍କର ସିଟ୍ ବି ଫିଲ୍ଅପ୍ ହେଲା। ଆଉ 1ରେ ତ 2ରେ କ'ଣ ନା, ମ୍ୟାନେଜମେଣ୍ଟ ସିଟ୍ରେ ଯଦି ବି ମାନେ ସିଟ୍ ରହୁଛି ତ ସେମାନେ ଆଉ ଫିଲ୍ଅପ୍ କରିପାରିବେନି, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ଫିଲ୍ଅପ୍ ମାନେ ହେଉନି, ଦେନ୍ ସେମାନେ ଅଲଗା ପିଲାଙ୍କୁ ବି ନେଇପାରିବେ, ତାଙ୍କ ପାଖରେ ଗୋଟେ ପଏଣ୍ଟ ରହୁଛି। ତ ଏଥିପାଇଁ ସେମାନେ ଏଇ ମାନେ ବାହାନା କାଢ଼ୁଛନ୍ତି, ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଆଡ଼ମିସନ୍ କରନ୍ତୁ, ଆଉ ଯଦି ଏମିତି କିଛି କହୁଛନ୍ତି ଦେନ୍ ଆପଣ ଲିଗାଲି ଆକ୍ସନ୍ ନିଅନ୍ତୁ। ନର୍ସିଂ ମ୍ୟାନେଜମେଣ୍ଟ ଯେଉଁ ରହିଲା ନମ୍ବର ତା ଦେହରେ ମେଲ୍ କରନ୍ତୁ, ନହେଲେ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ଦେନ୍ ନହେଲେ ଆପଣମାନେ ହଇରାଣରେ ପଡ଼ିଯିବେ। ଯେବେ ଆପଣ ହଠାତ୍ 24 ତାରିଖ ଯାଉଛନ୍ତି, ଏକଥା ଶୁଣିବେ ଆପଣମାନେ କିଛି କରିବାକୁ ଆପଣଙ୍କ ପାଖରେ ବାଟ ନଥିବ। ତ ଏମିତି ବହୁତ ମାନେ ପିଲା ହଇରାଣ ହେଇଛନ୍ତି, ପ୍ରାୟ ଗୋଟେ ଦୁଇଟା ପିଲା ମୋତେ ମେସେଜ୍ କରିଛନ୍ତି, ମୁଁ ବି କଥା ହେଇଛି ଆପଣଙ୍କୁ ରେକର୍ଡିଂ ଜଣେଇ ଦେଉଛି ଆଉ ଟିକେ ପରେ। ଦେଖନ୍ତୁ, ଇଟ୍ ଇଜ୍ ଇନ୍ଷ୍ଟ୍ରକ୍ଟେଡ୍ ଟୁ ଅଲ୍ କନ୍ସର୍ଣ୍ଣ ଦ୍ୟାଟ୍ ସଚ୍ ରିନିଆଲ୍ ଅଫ୍ ଆଡ଼ମିସନ୍ ଅଫ୍ ଏନି କ୍ୟାଣ୍ଡିଡେଟ୍ ହୁ ହାଭ୍ ବିନ୍ ଆଡ଼ମିଟେଡ୍ ଥ୍ରୁ ସେଣ୍ଟ୍ରାଲ୍ କାଉନ୍ସିଲିଂ ପ୍ରୋସେସ୍ ଇଜ୍ ଇଲିଗାଲ୍ ଆଣ୍ଡ ନେସେସରି ଆକ୍ସନ୍ ଆଜ୍ ଡିମ୍ ଇଟ୍ ଫିଟ୍ ସାଲ୍ ବି ଇନିସିଏଟେଡ୍ ଇଗ୍ନେଟ୍ ସଚ୍ ଇରିସିଂ ଇନଷ୍ଟିଚ୍ୟୁସନ୍। କ'ଣ କହିଲା ନା, ଯଦି ଏଇଭଳି ଭାବେ ଇନଷ୍ଟିଚ୍ୟୁସନ୍ ଏମିତି ମାନେ କରୁଛନ୍ତି, ଦେନ୍ ତାଙ୍କ ଉପରେ ଲିଗାଲି ଆକ୍ସନ୍ ନିଆଯିବ। ଦେନ୍ ମୁଁ ଆପଣଙ୍କୁ ଗୋଟେ ରେକର୍ଡିଂ ଶୁଣି ନେଖୁଛି, ଗୋଟେ ପିଲା ଯାଇଥିଲା ଗୋଟେ ଏକ୍ସ କଲେଜକୁ ଯାଇଥିଲା ଆଡ଼ମିସନ୍ କରିବା ପାଇଁ 20 ତାରିଖରେ, ଦେନ୍ ସେଠି ସେମାନେ କହିଲେ କି କ'ଣ ନା, ଆମର ଆଡ଼ମିସନ୍ର ସିଟ୍ ଫିଲ୍ଅପ୍ ହେଇଯାଇଛି, ଆପଣଙ୍କୁ ଆମେ ନେବୁନି, ଆପଣଙ୍କର ନାଁ ଆସିନି, ଆମର ପୁଅ ପିଲା 6ଟା ଯିବାର ଥିଲା, ପୁଅ ପିଲା ଅଧିକା ହେଇଯାଇଛି, ସେ ଭୁଲରେ ପଠେଇ ଦେଇଛନ୍ତି, ଆମେ ତାଙ୍କୁ ମେଲ୍ କରିଛୁ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଦେଖାଇଲେ। ତ ସେ ପିଲାଟି ମୋତେ ଆଜି ମାନେ କାନ୍ଦିକିରି କହିବାରୁ ମୁଁ ତାଙ୍କ ସହିତ ବି ଡାଇରେକ୍ଟଲି କଥା ହେଇଛି କି କ'ଣ ପାଇଁ ସାର୍ ହେଇନି, କ'ଣ ପାଇଁ ଭଲସେ କଥା ହେଇଛି, ସେ ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ତ ରେକର୍ଡିଂଟା ଶୁଣି ନିଅନ୍ତୁ। ଆହୁରି 6 ଜଣଙ୍କ ପାଖରେ ଅଛି, ଆମର ସିଟ୍ ହେଉଛି 5ଟା, ଆମର ସେଇଟା ସଲ୍ଭ କରିବାକୁ ଆମେ ମେଲ୍ ପଠେଇ ଦେଇଛୁ, ବୋଧେ ଆଜି ତ ଛୁଟି, କାଲି ବି ଛୁଟି, ସୋମବାର ସକାଳେ ପଳେଇ ଆସିପାରେ। ଆପଣ କହିବା କଥା କି ଆପଣଙ୍କର ଯୋଉ ମାନେ 5ଟା ପୁଅ ପିଲାଙ୍କ ସିଟ୍, ସେ ସିଟ୍ଟା ଆପଣଙ୍କର ଅଧିକ ପଳେଇ ଆସିଛି, 7-8ଟା ପଳେଇ ଆସିଛି। ଆମର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍, 3ଟା ଫେଜ୍ ସିଲେକ୍ଟ ନେଇଛି, କିଏ ଫ୍ଲୋଟ୍ କରିଦେଇଛି, ଆମେ ଜାଣିପାରୁନୁ କିଛି। ତାହେଲେ ଏବେ ସାର୍ କ'ଣ ମାନେ କ'ଣ ହବ ପୁଣି, ତାଙ୍କୁ 24 ତାରିଖରେ ମେଲ୍ ଆସିବ, 24 ତାରିଖ ଆମେ ତାଙ୍କୁ ଡାକିଛୁ, ହେଲା, 24 ତାରିଖ ଯାହା ଆସିଲେ ସଲ୍ୟୁସନ୍ ହବ, କାହିଁକି ସେମାନେ କାହା କ'ଣ ଉତ୍ତର ଦଉଛନ୍ତି ଆମେ ଦେଖିବୁ, କାହାକୁ ଆମେ ଡିସ୍କ୍ୱାଲିଫାଏ କରିବୁ, ସେ ଭିତରୁ ଜଣକୁ ତମେ ନିହାତି ଆମକୁ ଡିସ୍କ୍ୱାଲିଫାଏ କରିବାକୁ ପଡିବ, ତ କୋଉ ଗ୍ରାଣ୍ଡରେ କରିବୁ, ସେମାନେ କହିବେ। ତଥାପି କୋଉ ଡିସିସନ୍ ନେଇକି ଆପଣ କରିବେ କି କ'ଣ କରିବେ, ଗୋଟେ ପିଲାର ଗୋଟେ ବର୍ଷ ନଷ୍ଟ ହେଇଯିବ ନାହିଁ, ମୋତେ ଲାଗୁଛି ସେ ଯୋଉ ସିଲେକ୍ସନ ଗୁଡା ହେଇନି କି ସେ ଭୁଲରେ ଗୋଟେ ପଳେଇ ଆସିଛି, ଯୋଉ ଫ୍ଲୋଟିଂ ଫ୍ଲୋଟିଂ ଦୁନିଆ କ'ଣ କ'ଣ ତାଙ୍କର ଯୋଉ ଇଏ ଅଛି, କାହିଁ ଜଣେ ପିଲା ଫାର୍ଷ୍ଟ ସିଲେକ୍ସନ ରେ ପାଇଛି, ସେ ବି ସେକେଣ୍ଡ ରେ ପାଇଛି, ଆମର ସିଏ ବି ଥାର୍ଡ ରେ ପାଇଛି, ଗୋଟେ ପିଲା ଫାର୍ଷ୍ଟ ରେ ପାଇନି, ସେକେଣ୍ଡ ରେ ପାଇଛି, ଥାର୍ଡ ରେ ପାଇଛି, ଗୋଟେ ପିଲା ଫାର୍ଷ୍ଟ ସେକେଣ୍ଡ ରେ ପାଇଛି, ଥାର୍ଡ ରେ ପାଇନି,
କେମିତି ହେଇଛି ତ କୋଉଟାକୁ ଆମେ ଭ୍ୟାଲିଡ୍ କରିବୁ, ଥାର୍ଡଟାକୁ ଭ୍ୟାଲିଡ୍ କରିବୁ ନା ଫାଷ୍ଟଟା ଭ୍ୟାଲିଡ୍ କରିବୁ ନା ଫିଟିଂ କିଛିଟା ଅଛନ୍ତି କୋଉଟା ଭ୍ୟାଲିଡ୍ କରିବୁ ଆମେ ଜାଣିପାରିନୁ, ତ ଦେଇଦେବେ ଲିଷ୍ଟ ଦେଇଦେବେ। हाँ नहीं एमती तो कौन मैंने से सही गोटे डायरेक्टर ऑफ मैंने आसी गोटे पीडीएफ आसी कि मैंने इंस्टीट्यूशन रु एमती यदि भूल भाल हो छि माने ए सेमती किछ भूल हेइनि बोली तांका तरफ रे। हां नहीं ताले गोटे सुनतु आपण 24 तारीख आसु मो कथा कहवा कथा सर कौन कि ना 24 तारीख हो छि सर फाइनल, तो सही 24 तारीख पर 25 तारीख हे गेला आपण माने आपण भी दरकार पड़े कह परंत कि नहीं मु जानिने रेकर्डिंग शुणिने तो यहाँ कहते तो जल्दी जल्दी जाए एडमिशन करनी आदि भी एडमिशन कराई ना जाए जल्दी जल्दी जाकर कलेज कंटाक्ट करूँ कलेज देखा करूँ आ शीघ्र बेस्ट मैंने जिते सुधा एडमिशन करनी कारण आप चौबीस तारीख पर वेट कर 24 तारीख से जी एमती प्रोब्लेम करेंगे तो आपड़ा कि भी करेंगे ना कारण आपड़े डेट न थो 24 तारीख हमारे फाइनाल 18-24 डेट देता तो जब भी प्रोब्लेम एमती करते आपने किसी भी लिगल एक्शन नहीं पारे पुलिस स्टेशन भी जापर कारण आपड़े अलॉटमेंट लेटर अच्छी अलॉटमेंट लेटर अच्छी मैंने गोटे पिलार वर्षे कहीं नष्ट करेंगे तो सी एमती मीछ कथा कहते तो जाइ निज मैं जो इंस्टीट्यूशन हो जाए जल्दी जल्दी कथ हो एडमिशन करनी तो ठीक अच्छे आज ये थिला गोटे वीडियो खाली मुझ बनने कि एमती बहुत पिला का असुविधा भोगुथे तो जो मैंने भी मतलब कंटाक्ट कर पारे मो वीडियो माध्यम से भी जापारे तो ठीक अच्छे जो मर प्राइवेट इंस्टीट्यूशन होती है जल्दी जल्दी एडमिशन करनी आपन को जदि भी ए वीडियो भल लगी जल्दी जल्दी आप फ्रेंड मान सहित सेयार करूँ आज वीडियो भल लगी लाइक एंड शेयर करेंगे जमी भूल तो आज ये तो जब आपको वीडियो इनफर्मेटिव लगी तो आज ये रही जय जगन्नाथ।